Hello everyone, welcome back to my mini vlogs. आज मोर मैंने जेहेतु काली गणेश पूजा तो आज बहुत सारा कम थिला जमीक घर पोछा सब क्लीन करा ये सब बहुत कम थिला एंड मो पुओ खाई शोई सारी मुझे लंच कर सारे एंड झील पे मानक तो सज होगा निहत दरकार तो सजापी बाहाना भी दरकार तो मुझे भावी आज टी नेल पॉलिश लगेबी देखो मो पाखे अच्छी 6टा नेल पॉलिश अच्छी एंड भावुँ कौटा लगे ଆପଣ ମାନେ ସମସ୍ତଙ୍କର କିଛି କିଛି ଫେଭରେଟ୍ କଲର୍ ଥାଏ ଆଣ୍ଡ ମୋର ବି ତ ମାନେ ଫେଭରେଟ୍ କଲର୍ ନୁହଁ ମାନେ ମୋତେ ଯାହା ପସନ୍ଦ ଲାଗିଲା ତ ମୁଁ ଆଣିଥିଲି ମୁଁ ବର୍ତ୍ତମାନ ଭାବୁଛି ଏଇଟା ଲଗେଇବି ବିକଜ୍ ମୁଁ ଏଇ ନେଲ୍ ପଲିଶ୍ଟା ବହୁତ ଦିନ ହେଲା ଲଗେଇନି ଏଗୁଡ଼ା ଏମିତିରେ ବି ତ କେବେ ମୋତେ ଟାଇମ୍ ହୁଏନି ଯେହେତୁ ମୁଁ ଏକା ରହୁଛି ମୋ ପୁଅକୁ ଧରିକି ସେ ଟିକେ ଦୁଷ୍ଟାମି କରେ ଯେତେବେଳେ ବି ଟାଇମ୍ ମାନେ ସେ କେମିତି ଶୋଇବ ମୁଁ ସବୁ କାମ ସାରିବି ସେମିତିରେ ହିଁ ମୋ ଦିନ ବିତିଯାଏ ଆଉ ଆଜି ତ ଜଲ୍ଦି ସବୁ କାମ ସରିଯାଇଛି ତ ମୁଡ୍ ହେଲା ଏମିତି ନେଲ୍ ପଲିଶ୍ ଟିକେ ଲଗାଇବା ପାଇଁ ତାପରେ ପୁଣି ମୁଁ ଲଗେଇବି ମେହେନ୍ଦି ତ ମୋତେ ସେମିତି ଆସିନି ତଥାପି ବି ମୁଁ ଟ୍ରାଏ କରିବି ଆଣ୍ଡ ଦେଖାଯିବ କ'ଣ ହେଉଛି ଆଉ ମୋ ହାତକୁ ଏଇ ନେଲ୍ ପଲିଶ୍ଟା ତ ଭଲ ମାନୁଛି ଆଉ ଭଲ ବି ଦେଖାଯାଉଛି ଚଳିବ ଆଉ ମେହେନ୍ଦି ଲଗାଇଲା ବେଳକୁ ଦେଖନ୍ତୁ ମୋ ମୁହଁ କେମିତି ଶୁଖିଯାଇଛି କାହିଁକିନା ମାନେ ଏତେ ଟାଇମ୍ ଲାଗିଲା ଯେହେତୁ ମୋତେ ଆସୁନି ତ ଟାଇମ୍ ହିଁ ଲାଗିବ ଆଣ୍ଡ ପାର୍ଲରରେ କେମିତି ସେମାନେ ପକାନ୍ତି କେଜାଣି ଏତେ ହାତ ମାନେ ବହୁତ ପେସେନ୍ସ ଦରକାର ମେହେନ୍ଦି ପାଇଁ ଆଉ ସେ ଟାଇମ୍ରେ ମୋ ପୁଅ ଉଠିଯାଇଛି ମୋତେ ଏତେ ହଇରାଣ କରୁଛି ଆଉ କହିବା କଥା ହିଁ ନୁହଁ ଯାହା ହଉ ମୋର ମେହେନ୍ଦି ସରିଲା ଦେଖନ୍ତୁ ଦୁଷ୍ଟଟା କେମିତି ହେଉଛି ହାଇ କରୁଛି ଚୋର ଆଉ ତାପରେ ମୋ ପୁଅ କ'ଣ ମୋ ମେହେନ୍ଦି ଲଗେଇଦେଲେ ସେ କ'ଣ ଶୁଣିବ ସେ ବି ଲଗେଇବାକୁ ଚାହିଁଲା ତ ଛୋଟ ଯେହେତୁ ମେହେନ୍ଦି ଲଗେଇଲିନି ତାକୁ ଟିକେ ନେଲ୍ ପଲିଶ୍ ଲଗେଇକି ତାକୁ ଠକିଦେଲି ଦେଖନ୍ତୁ କେମିତି ହାତ ଦେଖେଇକି ଅଛି ଯେଉଁ ରସମଲେଇ ଖାଇବା ପାଇଁ ଆଉ ରସମଲେଇ ହେଉଛି ତ ଆମ ମା ପୁଅଙ୍କର ଫେଭରେଟ୍ ଆଣ୍ଡ ମିଶିକି ଖାଇବାରେ ସେ ଚୁପ୍ ହେଇକି ରହିବ एंड रहुचु बाय प्लीज वीडियो टी को लाइक शेयर सब्सक्राइब करदेवे जय जगन्नाथ।